ଯେ ଫନିରେ ବର୍ତ୍ତମାନ 6ଟା ନଡ଼ିଆ ଗଛ ପଡ଼ିକି ମୋ ଘରେ ମୋ ସ୍ତ୍ରୀ ଯୌତୁକ ଜିନିଷ ଖଟ ଗଡ଼ରେଜ ଯାହା ଆଣିଥିଲା ଲୁଗାପଟା କିଛି ପିନ୍ଧି ହେବ ନାହିଁ। ବର୍ତ୍ତମାନ ସବୁଯାକ ମାଟିରେ ମିଶିଯାଇଛି। ବର୍ତ୍ତମାନ 2 ବର୍ଷ ତଳେ ବର୍ତ୍ତମାନ ପାଲ ପକେଇକି ଅଛୁ। ଆପଣମାନେ ଯଦି ଯାଇକିରି ମୋ ଘରେ ଦେଖିବେ କେଉଁ ଅବସ୍ଥାରେ ବି ଆମେ ମୋ ଭୁଆଶୁଣୀ ଝିଅକୁ ଧରିକିରି ବର୍ତ୍ତମାନ ମୁଁ ସେଠି ଅଛୁ, 6 ଜଣ ଫ୍ୟାମିଲି ମୋ ମାଆ ବୁଢ଼ୀକି ଧରିକି। ବର୍ତ୍ତମାନ ଆପଣଙ୍କ ଆଖିରେ ବି ଲୁହ ରହିବନି ଯେଉଁଭଳି ଅବସ୍ଥାରେ ବି ପାଲ ପକେଇ କେହି ଶୁଣୁନାହାନ୍ତି। ବର୍ତ୍ତମାନ ଆରେଇ ପାଖକୁ ଗଲା ଗୁଣି ଆରେଇ କହିବା କଥା, ଆପଣ ହେଉଛନ୍ତି ପ୍ରକୃତ କ୍ଷତିକାରକ। ଯେ ମୋତେ ଇନକ୍ୱାରୀ ବେଳେ ମୋତେ ତମ ଗାଁକୁ ପଠିଆ ହେଇନଥିଲା, ମୋତେ ଅନ୍ୟ ଆଡ଼େ ପଠିଆ ହେଲା। ବର୍ତ୍ତମାନ ସେଇଟା କେମିତି କଟିଲା କ'ଣ ହେଲା ସେ କଥାଟା ଆପଣଙ୍କୁ ଲାଞ୍ଚ ମାଗୁଛନ୍ତି? ନାଇଁ, ଲାଞ୍ଚ ଆରେଇ ମାଗି ନାହିଁ। ବର୍ତ୍ତମାନ କାମ ହଉନି, ଆପଣଙ୍କ କାମ ହଉନି ହକ ଅଛି ନା? ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ଆପଣ ଯଦି ମୋ ଘରକୁ ଯିବେ ପ୍ରକୃତ ପାଲ ପକେଇ ଆମେ ଯୋଉ ଅବସ୍ଥାରେ ଅଛୁ ଆପଣ ନିଜେ ଦେଖିଲେ। ଆପଣ ଲୋହ ବହିବ ବି ଆପଣ ଦେଖିଲେ କବି ଆକୁ ତୁରନ୍ତ ଘର ଦିଆଯାଉ, ତୁରନ୍ତ 95,000 ଟଙ୍କା ଦିଆଯାଉ, ପ୍ରକୃତ 95,000। ବର୍ତ୍ତମାନ ତହସିଲଦାର ପାଖକୁ ଆସିଲା କୁଣି, ବର୍ତ୍ତମାନ ତହସିଲଦାର ଦେଖିଲା ବେଳକୁ ଚାଇ ପଡ଼ିଛି, ତହସିଲଦାର ନାହାନ୍ତି, ଏମିତି ହେଇକି ଆରେଇ ପାଖକୁ ଆରେଇ କହୁଛି ମୋ ହାତରେ ନାହିଁ, ଏମିତି ବିଭିନ୍ନ ପ୍ରକାର କହୁଛି। ତହସିଲ ପାଖକୁ ଯାଅ, ତହସିଲ ଯଦି ପ୍ରେସର କରିବ ମୁଁ ଆପଣଙ୍କର ହକ କ୍ଷତିକାରକ, ମୁଁ ସେଇଟା କରିକି ଛାଡ଼ିବି। ମୋତେ ଯଦି ଉପରୁ ପ୍ରେସର ପଡ଼ିବ ମୁଁ କରିକି ଛାଡ଼ିବି।